ମାଛ ସ୍ୱପ୍ନ ସମସ୍ତେ ଦେଇଛନ୍ତି ଏମିତି ନାହିଁ ଯେ ଆପଣ ସକାଳ 7ଟାରୁ ଚେକିଂ କରିବେ ଷ୍ଟାର୍ଟିଂ କରିବେ ସେମିତି ନାହିଁ ତାପରେ ବି ଆମେ ପରିବାର ସହ ଗୋଟେ ଗାଡ଼ିରେ ଯାଉଛୁ ତା ମାନେ କ'ଣ ଆମେ ଯୋଡ଼ି ଯାଉଛୁ କ'ଣ ମାଛ ନେଇନଥିବୁ କି ନେଇଥିବୁ ନା ଆଉ ପରିବାର ଭିତରେ ମାଛ ନେଇକି କେମିତି ଯିବୁ ଆମକୁ ଗାଡ଼ିରେ ବସୁ ସମସ୍ତେ ମୁଁ ମାରି ନାହିଁ।